ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଭାଇ ଭଉଣୀ ମାନେ, ଯେଉଁମାନେ ସିକ୍ସ ସେମିଷ୍ଟାରର ଓଡ଼ିଆ ଅନର୍ସର ଆସାଇନମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓରେ BA OD 13ର ଆନ୍ସର୍ କି ଅପଲୋଡ଼ କରିଛି। ତ ସମସ୍ତେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ BA OD 13ର ଆସାଇନମେଣ୍ଟ ଏକ୍ଜାମ୍ର ଯେଉଁ 2023 ଜୁନ୍ର BA OD 13 ଆନ୍ସର୍ ଆପଣମାନେ କରନ୍ତୁ। ତ ଦେଖିବା କଲିକତା ଦର୍ଶନ କାହାର ରଚନା ଅଟେ, ଆନ୍ସର୍ ହେବ ଗୋବିନ୍ଦ ରଥ। ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ ପାଣିକବିଙ୍କର ଆତ୍ମଜୀବନୀ କେବେ ପ୍ରକାଶିତ ହୋଇଥିଲା, ଆନ୍ସର୍ ହେବ 1955। ଫତୁରାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ, 1915 ମସିହାରେ ଫତୁରାନନ୍ଦ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ କେତେ ବର୍ଷ ବୟସରେ ବିବାହ କରିଥିଲେ, 12 ବର୍ଷ ବୟସରେ ବିବାହ କରିଥିଲେ। ସାହିତ୍ୟ ଚାଷ ଫତୁରାନନ୍ଦଙ୍କ ଗୋଟିଏ କି ପ୍ରକାର ରଚନା, କ୍ଷୁଦ୍ର ଗଳ୍ପ। ଫତୁରାନନ୍ଦଙ୍କ ରମ୍ୟ ରଚନାର ନାମ କ'ଣ, ଫମାଲୋଚନା। ଫମାଲୋଚନା ହେଉଛି ଫତୁରାନନ୍ଦଙ୍କ ଗୋଟିଏ ରମ୍ୟ ରଚନା। ବିନୋଦ କାନୁନଗୋଙ୍କ ଆତ୍ମଜୀବନୀର ନାମ କ'ଣ, ଋଣ ପରିଶୋଧ। ଋଣ ପରିଶୋଧ। ଭୁବନେଶ୍ୱର ବେହେରା ସାରଳା ସମ୍ମାନ କେବେ ପାଇଥିଲେ, 1990 ମସିହାରେ ପାଇଥିଲେ। ଭାଷା ଓ ଜାତୀୟତା ପ୍ରବନ୍ଧର ରଚୟିତା କିଏ, ଗୋପବନ୍ଧୁ ଦାସ। ଭାଷା ଓ ଜାତୀୟତା ପ୍ରବନ୍ଧର ରଚୟିତା ଗୋପବନ୍ଧୁ ଦାସ। କବି ଲଢ଼େଇ କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା, ଡଗର ପତ୍ରିକାରେ। ଅସ୍ମିତାର ସ୍ୱର ପାଇଁ କିଏ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଚନ୍ଦ୍ରଶେଖର ରଥ। ଚନ୍ଦ୍ରଶେଖର ରଥ। ଆକୃତି ଓ ପ୍ରକୃତି ଦୃଷ୍ଟିରୁ ପ୍ରବନ୍ଧ କେତେ ଭାଗରେ ବିଭକ୍ତ କରାଯାଇଛି, ଏଇଟା ହେବ 2 ଭାଗରେ। ଆକୃତି ଓ ପ୍ରକୃତି ଦୃଷ୍ଟିରୁ ଏଇଟା ହେବ 2 ଭାଗରେ ବିଭକ୍ତ କରାଯାଇଛି। ପଶ୍ଚିମ ପଥିକର ଲେଖକ କିଏ, ମାୟାଧର ମାନସିଂ। ମାୟାଧର ମାନସିଂ ହେଉଛନ୍ତି ପଶ୍ଚିମ ପଥିକର ଲେଖକ। ଗାଁର ଡାକ ର ଲେଖକ କିଏ, ଗାଁର ଡାକର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଭୁବନେଶ୍ୱର ବେହେରା। ଯନ୍ତ୍ରାରୂଢ଼ କି ପ୍ରକାର ସାହିତ୍ୟ ଗ୍ରନ୍ଥ ଅଟେ, ଏଇଟା ଗୋଟେ ଉପନ୍ୟାସ ଅଟେ। ଯନ୍ତ୍ରାରୂଢ଼ଟା ଗୋଟେ ଉପନ୍ୟାସ ଅଟେ। ମୋ ଫୁଟା ଡଙ୍ଗାର କାହାଣୀ କେବେ ପ୍ରଥମ ଥର ପ୍ରକାଶ ଲାଭ କରିଥିଲା, 1989 ମସିହାରେ ପ୍ରକାଶ ଲାଭ କରିଥିଲା। ଗୋଜ ଭାଗବତ କେତେ ଅଧ୍ୟାୟ ବିଶିଷ୍ଟ, ଏଇଟା ହେବ 18 ଅଧ୍ୟାୟ ବିଶିଷ୍ଟ। ବିଶ୍ୱକୁ ଗବାକ୍ଷ କେଉଁ ପୁରସ୍କାର ପାଇଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ବିଶ୍ୱକୁ ଗବାକ୍ଷ। ଯୋଡ଼ା କାଠୁଆର ଅର୍ଥ ଏଇଟା ଆପଣମାନେ ଟିକେ ଲେଖିଦେବେ। ଶୈଳୀ ଦୃଷ୍ଟିରୁ ପ୍ରବନ୍ଧ କେତେ ଭାଗରେ ବିଭକ୍ତ, ନା 4 ଭାଗରେ ବିଭକ୍ତ। 4 ଭାଗରେ ବିଭକ୍ତ। ସାହି ଭାଗବତରେ ଫତୁରାନନ୍ଦ କେତୋଟି ଅଧ୍ୟାୟ ସନ୍ନିବିଷ୍ଟ କରିଛନ୍ତି, 18ଟି। 18ଟି। 1999 ସାହିତ୍ୟ ଭାରତୀ ସମ୍ମାନ କିଏ ପାଇଥିଲେ, ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ 1999 ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ। ନିଃସଙ୍ଗ ପଦାତିକ କାହାର ରଚନା ଅଟେ, ଏଇଟା ହେବ ରବି ସିଂ। ରବି ସିଂ ହେଉଛନ୍ତି ନିଃସଙ୍ଗ ପଦାତିକର ରଚୟିତା। ଭୁବନେଶ୍ୱର ବେହେରା ନନ୍ଦିଘୋଷ ପୁରସ୍କାର କେବେ ପାଇଥିଲେ, 1989 ମସିହାରେ ପାଇଥିଲେ। ଚିତ୍ତରଞ୍ଜନ ଦାସଙ୍କ ମାତାଙ୍କ ନାମ କ'ଣ, ହାରାମଣି ଦେବୀ। ଚିତ୍ତରଞ୍ଜନ ଦାସଙ୍କ ମାତା ହେଉଛନ୍ତି ହାରାମଣି ଦେବୀ। ଚନ୍ଦ୍ରଶେଖର ରଥ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ଏଇଟା ହେବ ବଲାଙ୍ଗୀର ଜିଲ୍ଲାରେ। ଚନ୍ଦ୍ରଶେଖର ରଥ ବଲାଙ୍ଗୀରରେ ଜନ୍ମଗ୍ରହଣ କରିଥିଲେ। ଫତୁରାନନ୍ଦଙ୍କ ଆତ୍ମଜୀବନୀ କେତେ ଗୋଟି ବିଭାଗରେ ବିଭକ୍ତ, ଏଇଟା ହେବ 15 ଗୋଟି ବିଭାଗରେ ବିଭକ୍ତ ତାଙ୍କ ଆତ୍ମଜୀବନୀଟା। ଶିକ୍ଷାବିତର ଗାଥା କାହାର ରଚନା, ମାୟାଧର ମାନସିଂ। ମାୟାଧର ମାନସିଂ। ଫତୁରାନନ୍ଦଙ୍କ ମାତାଙ୍କ ନାମ କ'ଣ, ଫତୁରାନନ୍ଦଙ୍କ ମାତାଙ୍କ ନାମ ହେଉଛି ସୁଭଦ୍ରା ଦେବୀ। ଲାଇବେରିଆ ଗଣରାଜ୍ୟ କେତୋଟି କାଉଣ୍ଟିରେ ବିଭାଜିତ ହୋଇଥିଲା, ଲାଇବେରିଆ ଗଣରାଜ୍ୟ 9ଟି କାଉଣ୍ଟିରେ ବିଭାଜିତ। ଗୋଜ ଭାଗବତର ସ୍ରଷ୍ଟା କିଏ, ଫତୁରାନନ୍ଦ। ଗୋଜ ଭାଗବତର ସ୍ରଷ୍ଟା ହେଉଛନ୍ତି ଫତୁରାନନ୍ଦ। ଉତ୍କଳ ସାହିତ୍ୟ ସମାଜ କେବେ ଗଠିତ ହୋଇଥିଲା, 1903 ମସିହାରେ ଉତ୍କଳ ସାହିତ୍ୟ ସମାଜ ଗଠିତ ହୋଇଥିଲା।
कलिकति चेंको नाटक रे केतोटी दृश्य अछि आठटी कलिकति चेंको नाटक रे आठ गोटी दृश्य अछि ओडिया साहित्य प्रथम प्रबंधर नाम कोन विवेकी विवेकी होछि सबुठारु प्रथम प्रबंधर नाम गाँवर डाक केउ धरणर रचना अटे गाँवर डाक होछि ओटा आत्मजीवनी रचना फतुला शब्दर अर्थ कौन फतुला शब्दर अर्थ होछि दरिद्र गीत गोविंदर रचयिता किए एटा समस्त जानथिबो जयदेव जयदेव होछन्ति गीत गोविंदर रचयिता फतुरानंदक रचित प्रथम रचनार नाम कौन एटा हम कवि लढ़ई फतुरानंद प्रथम कवि लढ़ई रचना करथिले श्री कृष्णचंद्र पाणिग्राही आत्मजीवनी नाम कौन मो समय ओडिशा श्रीकृष्णचंद्र प्राणी आत्मजीवनी होछि मो समय ओडिशा भुवनेश्वर बेहरा केउ पत्रिकार संपादक थिले सप्तर्षि पत्रिकार संपादक थिले भुवनेश्वर बेहरा आत्मजीवनी लेखिकार दायित्व बड़ बेसी से दायित्व अपर व्यक्ति जीवनी लेखिबा लेखकर नहीं एटा कहार मंतव्य एटा होछि गोदावरी मिश्रंकर मंतव्य फतुरानंद पिलादिन नाम कौन फतुरानंद पिलादिन नाम हूँ रामचंद्र मिश्र रामचंद्र मिश्र ओडिया भाषार प्रथम आत्मजीवनी लेखक किए प्रथम आत्मजीवनी राधानाथ राय होते कौन प्रमाण न मिलवा हेतु फकीरमोहन सेनापति आत्मजीवन प्रथम ओडिया भाषार प्रथम आत्मजीवन लेखक कहुए फकीरमोहन सेनापति श्रीपति मिश्र रचित भ्रमण साहित्य नाम कौन शिमला यात्रा श्रीपति मिश्र भ्रमण साहित्य हूँ शिमला यात्रा पश्चिम आफ्रिकार ओडिया ढेंकी केरण रचना अटे एटा हूँ भ्रमण कहानी गोटे एटा हूँ गोटे भ्रमण कहानी रचना गोपबंधु दास माता नाम कौन स्वर्णमयी देवी स्वर्णमयी देवी होंगे गोपबंधु दास माता सत्यवादी मासिक पत्रिका केबे प्रकाशित होता 1915 मसीह प्रकाशित होता सत्यवादी मासिक पत्रिका तो ये भिडियो मैंने 46 आंसर बीएडी 13 आसाइनमेंट एग्जाम आलोचना कले तो बाकी जो 4 रहा आपने जे जानते कमेंट बॉक्स रे आंसर तार देदेवे जहाद्वारा कि अन्य भाई भी मैंने यार उपकृत हो पारे तो से भाई भाव अन्य आंसर की पेपर आंसर की पाइबापी चैनल को लाइक कर सब्सक्राइब करूँ चैनल सहित लिंक रुंतु जहाद्वारा आपने आंसर की पाई पारे रोचे धन्यवाद।